ସନ୍ଧ୍ୟା ହେଲେ ରାଜଧାନୀରେ ଜମୁଛି ରେଶମ ଓ ସୂତା ବସ୍ତ୍ରର ସମ୍ଭାର। ଲକ୍ଷ୍ନୌ ଚିକେନ୍ ୱା କୁର୍ତ୍ତାଠୁ ଆରମ୍ଭ କରି ବିକ୍ରି ହେଉଛି ବନାରସୀ ସିଲ୍କ ଓ ବେଙ୍ଗଲୀ ଶାଢ଼ୀ। କରୋନା ଯୋଗୁଁ ବ୍ୟବସାୟକୁ ନେଇ ଆଶା ଆଶଙ୍କାର ବ୍ୟବସାୟୀ। ଦୀର୍ଘ ନଅ ମାସ ପରେ ରାଜଧାନୀର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଦ୍ୱାଦଶ କଟନ୍ ଫେଷ୍ଟିଭାଲ। ଏକ ମାସ ଧରି ଚାଲିବାକୁ ଥିବା ଏହି ଫେଷ୍ଟିଭାଲରେ ବିଭିନ୍ନ ରାଜ୍ୟର ପ୍ରାୟ 122ଟି ଷ୍ଟଲ୍ ପଡ଼ିଥିବା ବେଳେ ବିଭିନ୍ନ ପ୍ରକାରର ବସ୍ତ୍ର ବିକ୍ରି କରାଯାଉଛି। ଯାହା ମଧ୍ୟରେ ଲକ୍ଷ୍ନୌର ଚିକେନ୍ ୱା କୁର୍ତ୍ତାଠୁ ଆରମ୍ଭ କରି ବନାରସ ସିଲ୍କ, ଗୁଜରାଟର ଏଥେନିକ୍ ପ୍ରିଣ୍ଟ, ରାଜସ୍ଥାନର ବ୍ଲକ୍ ପ୍ରିଣ୍ଟେଡ୍ ଶାଢ଼ୀ, କୋଟା ଦରି ଏବଂ ପଞ୍ଜାବର ଫୁଲକରୀ ଡ୍ରେସ୍ ଇତ୍ୟାଦି ରହିଛି। ତେବେ ଚଳିତ ବର୍ଷ କରୋନା ଯୋଗୁଁ ପୂର୍ବ ବର୍ଷ ଭଳି ଗ୍ରାହକଙ୍କ ଭିଡ଼ ଲାଗୁନଥିବା ବେଳେ ବ୍ୟବସାୟୀକୁ ନେଇ ବ୍ୟବସାୟୀମାନେ ଆଶଙ୍କାରେ ରହିଛନ୍ତି। ସେହିପରି କରୋନା ଯୋଗୁଁ ଅଧିକାଂଶ ପ୍ରଡକ୍ସନ ୟୁନିଟ୍ ପ୍ରଭାବିତ ହୋଇଥିବା ବେଳେ ବ୍ୟବସାୟ ଉପରେ ଏହାର ପ୍ରଭାବ ପଡ଼ିଥିବା କହିଛନ୍ତି ବ୍ୟବସାୟୀ। ପୁରା ଲକ୍ଷ୍ନୌ ୱର୍କ ବାଲା ହେଇ ପୁରା ହାତ ସେ ବନତା ୱର୍କ ୟେ ପୁରା ହ୍ୟାଣ୍ଡମେଡ୍ ରହିତା ହେଇ ଇସମେ ଷ୍ଟାର୍ଟିଂ ହମାରେ ପାସ 350 ସେ ହେ ଲାଷ୍ଟ ପ୍ରାଇସ 5000 ତକ କୁର୍ତ୍ତୀ ରହେଗି ଓ ପୁରା ନିଡିଲ ୱର୍କ ଆଏଗା ୟେ ଏକ ଟାଙ୍କା ପୁରା ସୁଇ ସେ ବନତା ହେ ଭିଲେଜ ମେ ହୋତା ହେ ୟେ ସିଟି କେ ବାହାର 14 କିଲୋମିଟର ସେ ଦୂର ହୋତା ହେ 13 କିଲୋମିଟର ଏସା ହୋତା ହେ ସବ ଗରିବ ମହିଳାଏ ବନାତି ହେ ଇସକୋ ହମନେ ଡିସକାଉଣ୍ଟ କରକେ ହମ ଲଗାତେ ହେ କଷ୍ଟମର କୋ 25% ଡିସକାଉଣ୍ଟ ଚଲ ରହା ହେ ହମାରା और कॉटन फैब जो है 10 साल से आ रहा है, कस्टमर भी आता है और एक नई से नई वैरायटी लेकर आते हैं। इस साल भी कुछ लेकर आए हैं, अभी तो इस साल हम लेट हो गए कोरोना की वजह से, नहीं तो हमारा सितंबर अगस्त में रहता आने का। और कस्टमर को डिस्काउंट मिलता है, दुपट्टे हैं, प्लाजो हैं, कुर्ती हैं, पटियाला सलवार हैं। अन्यपटे दीर्घ मास पर प्रदर्शनी पड़िया रे कॉटन फेस्टिवल आरंभ होइथिबा बेले राजधानीवासी एहाकु उपभोग करुछन्ते। संध्या समय रे परिवार वर्गों सहित बुलाबुली करबा सहित ବିଭିନ୍ନ ପ୍ରକାର ବସ୍ତ୍ର କିଣୁଥିବା ଦେଖିବାକୁ ମିଳୁଛି। ଏତେ ଦିନ ପରେ କଟନ୍ ଫ୍ୟାବ୍ ଗୋଟେ ଆଫ୍ଟର କରୋନା ଆମେମାନେ ଦେଖୁଛନ୍ତି, ଆଉ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଗୋଟେ ଘରୁ ଗୋଡ଼ କାଢ଼ିଲା ଭଳି ଲାଗୁଛି, ଆଉ ସମସ୍ତେ ଦେଖୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି। ବଟ୍ ଟିକେ ସେଫ୍ଟି ରଖିକି ଡିଷ୍ଟାନ୍ସ ରଖିକି ଟିକେ ଇଏ କରିବା ପାଇଁ ମୁଁ ସଜେଷ୍ଟ କରିବି ସମସ୍ତେ। ବର୍ତ୍ତମାନ ତ କରୋନା ସମୟ, ଆଉ ସମସ୍ତେ ସବୁ ଜନସାଧାରଣ ମଧ୍ୟ ମାସ୍କ ଭିତରେ ଆସୁଛନ୍ତି, ଆଉ ଏଇଟା ଏଇ ଯେଉଁ କଟନ୍ ଫ୍ୟାବ୍ ପଡ଼ିଛି ଏଥିରେ ମୁଁ ତ ସବୁ ଜାଗା ବୁଲି ନାହିଁ, ଯେତିକି ବୁଲିଛି କୁର୍ତ୍ତୀ ଆଉ ଶାଢ଼ୀ ଆଉ ଶାଲ୍ ଏସବୁ ଜିନିଷ ଉପରେ ଦେଖିଲୁ ଆମେ କେତେବେଳେ କୁର୍ତ୍ତୀ କିଣିଛୁ, ଭଲ ଲାଗିଲା, ସ୍ୱଭାବ ତ ଭଲ ଲାଗିଲା। ଅନ୍ୟପଟେ କରୋନାକୁ ଦୃଷ୍ଟିରେ ରଖି ସରକାରଙ୍କ କୋଭିଡ୍ ଗାଇଡ୍ଲାଇନ୍ ମାନି ଆୟୋଜକମାନଙ୍କ ପକ୍ଷରୁ ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।